ନମସ୍କାର। ଆମେରିକାକୁ ଖୋଲା ଚେତାବନୀ ଦେଇଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯଦି ଆମେରିକା ଜର୍ମାନୀରେ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ନିୟୋଜନ କରେ, ତେବେ ଏହାର ପ୍ରତିକ୍ରିୟାରେ ମଧ୍ୟବର୍ତ୍ତୀକାଳୀନ ଆଣବିକ କ୍ଷେପଣାସ୍ତ୍ର ଉତ୍ପାଦନ ଆରମ୍ଭ କରିବୁ। ସେ ଏହା ମଧ୍ୟ କହିଛନ୍ତି ଯେ କ୍ଷେପଣାସ୍ତ୍ର ଉତ୍ପାଦନ ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକୁ କରାଯାଇପାରିବ ନିଶାଣ। ସୂଚନାଯୋଗ୍ୟ ଯେ 2026ରୁ ଜର୍ମାନୀରେ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ନିୟୋଜନ ଆରମ୍ଭ କରିବ ବୋଲି ଚଳିତ ମାସ ଆରମ୍ଭରେ କହିଥିଲା ଆମେରିକା। ଆମେରିକା କହିଛି ଯେ ଏହା ଜର୍ମାନୀରେ SM-6 ଟମହକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ହାଇପରସୋନିକ୍ ଅସ୍ତ୍ରଶସ୍ତ୍ର କରିବ ନିୟୋଜିତ। ନାଟୋ ସଦସ୍ୟ ତଥା ୟୁରୋପର ତଥାକଥିତ ସୁରକ୍ଷା ନାମରେ ଆମେରିକାର ଉତ୍ସର୍ଗୀକୃତ ପ୍ରଦର୍ଶନ ପାଇଁ ଏହି ନିୟୋଜନ କରୁଛି ଆମେରିକା। ବର୍ତ୍ତମାନ ରୁଷିଆର ନୌସେନା ଦିବସ ଅବସରରେ ଆମେରିକାକୁ ଚେତାବନୀ ଦେଇଛନ୍ତି ପୁଟିନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶିମିଳିପାଳରେ ହେବ ଦେଶର ପ୍ରଥମ କଳାବାଘ ସଫାରି, ଏନେଇ ଅନୁମତି ଦେଇଛି ସେଣ୍ଟ୍ରାଲ ଜୁ ଅଥରିଟି। ଏନ୍ଟିସି ଏପରେ ସେଣ୍ଟ୍ରାଲ ଜୁ ଅଥରିଟିରୁ ଅନୁମତି ମିଳିଥିବା ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ PCCF ସୁଶାନ୍ତ ନନ୍ଦ। ବାରିପଦାରୁ 10 କିଲୋମିଟର ଦୂର 100 ଏକର ଜାଗାରେ ମଞ୍ଚିଆପଡ଼ାରେ ହେବ କଳାବାଘ ସଫାରି। ନନ୍ଦନକାନନରେ କଳା ଜିନ୍ ଥିବା ବାଘକୁ ନେଇ ସେଠାରେ ଛଡ଼ାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ସେଠାରେ ବାଘଙ୍କ ପାଇଁ ଏକ ହାସ୍ପାତାଲ ମଧ୍ୟ ତିଆରି ହେବ। ବାଘଙ୍କ ପାଇଁ ଓଡ଼ିଶା ଏବେ ପ୍ରକୃଷ୍ଟ ଓ ନିରାପଦ ସ୍ଥାନ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପ୍ରଚୁର ମାତ୍ରାରେ ଖାଦ୍ୟ ମିଳୁଥିବାରୁ ଓଡ଼ିଶା ମୁହାଁ ହେଉଛନ୍ତି ଅନ୍ୟ ରାଜ୍ୟର ବାଘ। ତେବେ ରାଜ୍ୟରେ ବାଘ ସଂଖ୍ୟା ବଢ଼ୁଥିବା ବେଳେ ଏହାଦ୍ୱାରା ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ବନ୍ୟପ୍ରାଣୀ PCCF। ଚଢ଼ାଉ ବେଳେ ସରକାରୀ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ଅବସର ନେବାକୁ ଆଉ ମାତ୍ର ବର୍ଷେ ଥିବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ଭୁବନେଶ୍ୱର ଅବକାରୀ ବିଭାଗ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ର ମିଶ୍ରଙ୍କ ଘର, କାର୍ଯ୍ୟାଳୟ ସମେତ 10ଟି ସ୍ଥାନରେ ହୋଇଛି ଏକକାଳୀନ ଚଢ଼ାଉ। ଇତିମଧ୍ୟରେ ଠାବ ହୋଇସାରିଲାଣି ରାମଚନ୍ଦ୍ରଙ୍କ ମାଳମାଳ ଘର ଓ 30ରୁ ଅଧିକ ପ୍ଲଟ୍। ଏହା ବାଦ୍ ଘରୁ ବିଡ଼ା ବିଡ଼ା ଟଙ୍କାକୁ ପୁଳାପୁଳା ସୁନା ଅଳଙ୍କାର ବି ହୋଇଛି ଜବତ। ଏଯାବତ୍ ଠାବ ହୋଇଥିବା ସମ୍ପତ୍ତିର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ। ଚଢ଼ାଉ ସରିନଥିବାରୁ ଏହି ସମ୍ପତ୍ତି ତାଲିକା ଆହୁରି ବଢ଼ିବ ବୋଲି କରାଯାଉଛି ଅନୁମାନ। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ଘଟଣାରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ମଧୁମିତାଙ୍କ ଦେହରେ ରହିଛି ଏକାଧିକ କ୍ଷତ, ଅର୍ଥାତ୍ ରେଳ ଆଗକୁ ଡେଇଁବା ପରେ କିଛି ବାଟ ଘୋଷାଡ଼ି ହୋଇଯାଇଥିଲେ। ଏହାପରେ ବି କିଛି ସମୟ ବଞ୍ଚିଥିଲେ ମଧୁମିତା। ଏକାଧିକ କ୍ଷତ ପାଇଁ ପରେ ତାଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ସ୍ୱାମୀ ଶ୍ରୀଧର ଜେନାଙ୍କ ପରକୀୟା ପ୍ରୀତିକୁ ନେଇ ମର୍ମାହତ ହୋଇ ଗତ ବୁଧବାର ଚଳନ୍ତା ରେଳ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ ମଧୁମିତା। ମୃତ୍ୟୁ ପୂର୍ବରୁ ସାମାଜିକ ଗଣମାଧ୍ୟମରେ ସେୟାର କରିଥିଲେ ଏକ ଭିଡ଼ିଓ। ଘଟଣାରେ ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ଶେଷ ପରେ ପ୍ରତିକ୍ରିୟା ରଖିଛନ୍ତି କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ମନ୍ଦିରର ସ୍ଥାୟିତ୍ୱକୁ ଦିଆଯାଇଛି ଅଧିକ ଧ୍ୟାନ। ରତ୍ନ ଖାଲି କରାଯିବା ପରେ ଯେଉଁ ଖାଲି ସିନ୍ଧୁକ ଅଛି ତାହାକୁ କରାଯିବ ସ୍ଥାନାନ୍ତର। ଖାଲି ଆଲମିରା ଓ ସିନ୍ଧୁକ ରଖିବାକୁ ସ୍ଥାନ ନିର୍ଦ୍ଧାରଣ କରିବ ମନ୍ଦିର ପରିଚାଳନା କମିଟି। ନୂଆ SOP ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠାଯିବ। ଏହାପରେ ରତ୍ନଭଣ୍ଡାର ଭିତରେ କ'ଣ ଗୁପ୍ତ ରତ୍ନ ଅଛି ତାହାର କରାଯିବ ଯାଞ୍ଚ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ହେବ ବ୍ୟବହାର। ନିଆଯିବ ସରକାରଙ୍କ ଅନୁମୋଦନ। ରତ୍ନଭଣ୍ଡାର ମରାମତି ପରେ ହେବ ମଣତି ଗଣତି। ନୀତିକାନ୍ତି ଓ ଦର୍ଶନରେ ଯେପରି ବାଧା ନ ଉପୁଜିବ ତାହାକୁ ନଜରରେ ରଖାଯାଇଛି। ଏଥିପାଇଁ ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସହ କରାଯାଇଛି ଆଲୋଚନା। ମରାମତି ସମୟରେ ମନ୍ଦିର ଢାଞ୍ଚାକୁ ଯେପରି କୌଣସି କ୍ଷତି ନ ପହଞ୍ଚିବ ତାହାକୁ ଗୁରୁତ୍ୱ ଦେଇଛି କମିଟି। 1978 ରିପୋର୍ଟକୁ ମେଳ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବିଶ୍ୱନାଥ ରଥ। ହୀରାକୁଦର 20ଟି ଫାଟକ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ଏବେ ହୀରାକୁଦ ଜଳଭଣ୍ଡାରର 616.79 ଫୁଟ ରହିଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,46,591 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,46,698 କ୍ୟୁସେକ୍ ଜଳ। ପଥରଳା ଓ ଖଇରମାଳରେ ବଢ଼ିବାରେ ଲାଗିଛି ମହାନଦୀ ଜଳସ୍ତର। ଖଇରମାଳରେ ଏବେ 5,02,000 କ୍ୟୁସେକ୍ ଜଳ ହେଉଛି ପ୍ରବାହିତ।
ସେହିପରି ପଥରଖଳାରେ 1,3,520 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳ ଓ ମୁଣ୍ଡଳୀରେ ସ୍ଥିର ରହିଛି ଜଳସ୍ତର। ଆସନ୍ତାକାଲି ଦିନ 11:00ରେ ମୁଣ୍ଡଳୀରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ କେନ୍ଦ୍ରୀୟ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିବା ପରେ ଧୀରେ ଧୀରେ କମୁଛି ସୁନା ଦର। ଆଜି ଭାରତୀୟ ବଜାରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 68,870 ଟଙ୍କା। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ 10 ଗ୍ରାମ ପ୍ରତି ସୁନା ଦର 63,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ ରହିଛି 68,990 ଟଙ୍କା। ଅନ୍ୟପଟେ ଆଜି କିଲୋ ପ୍ରତି 84,400 ଟଙ୍କା ରହିଛି ରୂପା ଦର। ସର୍ବୋଚ୍ଚ ଅଦାଲତରୁ ବିହାର ସରକାରଙ୍କୁ ମିଳିଛି ଏକ ବଡ଼ ଝଟକା। ବିହାରରେ ସଂରକ୍ଷଣକୁ 65% ବୃଦ୍ଧି କରିବା ବିରୋଧରେ ପାଟନା ଉଚ୍ଚ ନ୍ୟାୟାଳୟଙ୍କ ରାୟ ଉପରେ ରହିତାଦେଶ ଲାଗି ଅଗ୍ରାହ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେପ୍ଟେମ୍ବରରେ ଏହି ମାମଲାର ହେବ ବିସ୍ତୃତ ଶୁଣାଣି। ସଂରକ୍ଷଣ ବୃଦ୍ଧି ପାଇଁ ବିହାର ସରକାରଙ୍କ ନିଷ୍ପତ୍ତିକୁ ବାତିଲ କରିଦେଇଥିଲେ ପାଟନା ଉଚ୍ଚ ନ୍ୟାୟାଳୟ। ତାପରେ ଏହା ବିରୋଧରେ ସର୍ବୋଚ୍ଚ ଅଦାଲତରେ ପହଞ୍ଚିଥିଲେ ରାଜ୍ୟ ସରକାର। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଛି ଏକ 3 ମ୍ୟାଚ୍ ବିଶିଷ୍ଟ T20 ସିରିଜ। ସିରିଜର 2 ମ୍ୟାଚ୍ ଶେଷ ହୋଇଥିବା ବେଳେ ଉଭୟ ମ୍ୟାଚ୍ ଜିତି ଏକ ବଡ଼ ଅଗ୍ରଣୀ ହାସଲ କରିବା ସହ ଏକ ସ୍ୱତନ୍ତ୍ର ରେକର୍ଡ ହାସଲ କରିଛି ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ସୃଷ୍ଟି ହୋଇଛି ଏହି ରେକର୍ଡ। ଏହା ପୂର୍ବରୁ ଏମ୍ଏସ୍ ଧୋନି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି କିମ୍ବଦନ୍ତୀ ଅଧିନାୟକ ମଧ୍ୟ ଏହି ରେକର୍ଡରେ ପହଞ୍ଚି ପାରିନଥିଲେ। 77 ସହିତ ରେକର୍ଡର ଅଛି ଏକ ବିଶେଷ ସମ୍ପର୍କ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ T20ରେ ବିଜୟ ସହ ଆନ୍ତର୍ଜାତୀୟ T20ରେ 77ତମ ଦ୍ୱିପାକ୍ଷିକ ସିରିଜ୍ ଜିତିଛି ଭାରତ। ଆନ୍ତର୍ଜାତୀୟ T20ରେ 77 ଦ୍ୱିପାକ୍ଷିକ ସିରିଜ୍ ଜିତିବା ଯେକୌଣସି ଦଳ ପାଇଁ ସର୍ବାଧିକ। ଏହାପରି ଭାରତ ଏହାର ନାମ 77 ଚିତ୍ର ସହିତ ବିଶ୍ୱ ରେକର୍ଡ କରିଛି। ଜୁଲାଇ 30 ମଙ୍ଗଳବାର ଖେଳାଯିବ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ T20 ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍। 31 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ଅଗଷ୍ଟ 3 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ବରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ସେପଟେ ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।